ମହାମାରୀ ବଢ଼ାଇଛି ଚିନ୍ତା। ଦୁର୍ଦିନରେ ବସ୍ ମାଲିକ କର୍ମଚାରୀ 4.5 ମାସ ଧରି ଗଡ଼ୁନି ଚକା। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଦିନ ପରେ ଦିନ ଲକଡାଉନ ସଟଡାଉନ କଣ୍ଟେନମେଣ୍ଟ କରି ଚାଲିଛନ୍ତି। ଲଗାତାର କଟକଣା ଯୋଗୁଁ 4.5 ମାସ ହେଲାଣି ବସ୍ର ଚକା ଗଡ଼ିନି। ବସ୍ଷ୍ଟାଣ୍ଡରେ ପଡ଼ି ରହି ଖତ ଖାଇଲାଣି ବସ୍। ସେହିପରି ବସ୍ ବନ୍ଦ ଯୋଗୁଁ ଟଙ୍କାଟିଏ ହେଲେ ରୋଜଗାର ନାହିଁ। ଏମିତିରେ କେବେ ବସ୍ ଗଡ଼ିବ ତାର ମଧ୍ୟ କୌଣସି ଠିକ୍ ଠିକଣା ନାହିଁ। ଦେଖନ୍ତୁ କିଭଳି ମାସ ମାସ ଧରି ବସ୍ଗୁଡ଼ିକ ନଗଡ଼ି ଧାଡ଼ି ଧାଡ଼ି ହୋଇ ପଡ଼ି ରହିଛି। ତେବେ ଏଭଳି ଚିତ୍ର ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଫୁଲବାଣୀରୁ। ତେବେ ସରକାର ଆମକୁ କରୋନାରୁ ରକ୍ଷା କରିବାକୁ ପ୍ରୟାସ କରୁଥିବା ବେଳେ ଆମେ ଏପଟେ ଭୋକରେ ମରୁଛୁ। ଯଦି ସରକାର ବସ୍ ଚାଲିବାର କିଛି ବ୍ୟବସ୍ଥା ନ କରନ୍ତି ତେବେ କରୋନା ସଂକ୍ରମଣରେ ମରିବା ପୂର୍ବରୁ ଆମେ ଭୋକରେ ମରିଯିବୁ। ଏହି କଥା କହିଛନ୍ତି ଫୁଲବାଣୀର ପୈଡ଼ା ବସ୍ର ମାଲିକ। ମୋର ଆଜ୍ଞା ଦିଖଣ୍ଡ ଗାଡ଼ି କଟକଟି ଯାଏ ଆଉ ବ୍ରହ୍ମପୁର ଯାଏ। ମାର୍ଚ୍ଚ ଆଜ୍ଞା 24 ତାରିଖରୁ ଆମର ଆଜ୍ଞା ଏଇ ଯେଉଁ ଲକଡାଉନ ସଟଡାଉନରୁ ପୁରା ଗାଡ଼ି ଘର ଆଗରେ ଠିଆ ହେଇଗଲାଣି। ଷ୍ଟାଫ୍ ମାନେ ଆଜ୍ଞା ହାରାରେ ମାସେ ଦୁଇ ମାସ ଆଜ୍ଞା ଧରିକି ବଞ୍ଚେଇଲୁ। ଆଜି ପର୍ଯ୍ୟନ୍ତ ଆଜ୍ଞା ସେମାନଙ୍କୁ ପଇସା ଦିଆ ନିଆ ଚାଲିଛି ଆଉ ସେମାନଙ୍କର ବି ତ ଅବସ୍ଥା ଖରାପ ଆଜ୍ଞା, ଆମର ତ ଅବସ୍ଥା ଖରାପ। ଆମେ ତ ନିଜେ ବଞ୍ଚିପାରୁନୁ ଆଉ ଲୋକଙ୍କୁ ଆଉ କ'ଣ ବଞ୍ଚେଇବୁ। ଏ କରୋନା ପାଇଁ ତ କରୋନା ତ ପାଇଁ ଆମେ ମରିନୁ, ବଟ୍ ବର୍ତ୍ତମାନ ଏଇ ଯେଉଁ ଇଏ ପାଇଁ ପୁରା ମରିଗଲୁଣି ଆଜ୍ଞା। ଆମେ କେମିତି ବଞ୍ଚିବୁ ଆମେ ଆଉ ତା ପାଇଁ ଆଉ କିଛି ଆଜ୍ଞା ଆମ ପାଇଁ ବାଟ ନାହିଁ। କ'ଣ ଆଜ୍ଞା ସରକାରଙ୍କର କ'ଣ ଆଜ୍ଞା ଅଛି ସେଇଟା ତ ଆମେ ଜାଣିପାରିବୁନୁ। ଆମର ତ ଆଜ୍ଞା ଅବସ୍ଥା ଖରାପ, ଆମେ ଆଜ୍ଞା ସବୁ ହାହାକାର କି ଆକାଶକୁ ଅନେଇ ରହିଛୁ କେବେ ଖୋଲିବ କେବେ କ'ଣ ହେବ କେମିତି ଆଜ୍ଞା ଚାଲିବ। ଆମ ଅବସ୍ଥା ପୁରା ବହୁତ ଖରାପ ହେଲାଣି ଆଜ୍ଞା। ଆଉ କ'ଣ ଆଜ୍ଞା ଭଗବାନଙ୍କ ଉପରେ ଯାହା ଛାଡ଼ିଛୁ ଯାହା ଶାସନ କରିବେ ତାହା ଆମକୁ କେମିତି କ'ଣ ବଞ୍ଚିବା ଆମକୁ ରାହା ଦେବେ ଆଉ। ଜିଲ୍ଲାରେ ପ୍ରାୟ 220ରୁ ଉର୍ଦ୍ଧ ବସ୍ ରହିଛି। ଏହି ସବୁ ବସ୍ରେ ପ୍ରାୟ 700ରୁ ଅଧିକ କର୍ମଚାରୀ କାମ କରୁଥିଲେ, ହେଲେ ଏବେ ସେମାନେ ଚିନ୍ତାରେ। ତେବେ କେବଳ ଯେ ବସ୍ ମାଲିକମାନେ ଚିନ୍ତାରେ ତା ନୁହେଁ, ବସ୍ ପରିଚାଳନାରେ ନିଯୁକ୍ତ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର, ହକର ଏପରିକି ଟିକେଟ୍ ବୁକରଙ୍କ ପର୍ଯ୍ୟନ୍ତ ସମସ୍ତେ ଦୁର୍ଦିନରେ। ବସ୍ରେ କାମ କରି ଯାହା 2 ପଇସା ରୋଜଗାର କଲେ ସେମାନଙ୍କର ପରିବାର ଚଳୁଥିଲା, ହେଲେ ବସ୍ ବନ୍ଦ ହୋଇଯିବା ପରେ ସେମାନଙ୍କ ରୋଜଗାର ବି ବନ୍ଦ ହୋଇଯାଇଛି। ମାଲିକର ତ କିଛି ରୋଜଗାର ନାହିଁ, ତାଙ୍କୁ ବା କେଉଁଠୁ ଆଣି ଟଙ୍କା ଦେବ? ତେଣୁ ଏଭଳି ପରିସ୍ଥିତିରେ କେଉଁ ଡ୍ରାଇଭର ପରିବା ବିକୁଥିଲା ତ କିଏ ଅନ୍ୟ କିଛି ଦୋକାନରେ କାମ କରି ଚଳୁଥିଲା, ତାହା ମଧ୍ୟ ଏବେ ବନ୍ଦ ହୋଇ ପଡ଼ିଛି। ତେଣୁ ଏବେ ଭୋକରେ ମରିବା ହିଁ ଶେଷ ପନ୍ଥା ବୋଲି କହିଛନ୍ତି କିଛି ଡ୍ରାଇଭର ଓ ହେଲ୍ପର। ଆଉ ବସ୍ରେ ଯିବାର ହେଲ୍ପର କାମରେ ଗାଡ଼ି ବନ୍ଦ ହେଲାଠୁ ହେଲ୍ପର କାମ ବନ୍ଦ ଅଛି। ଆଉ ଏବେ ପନିପରିବା ବେପାର କରିବାର 2 ମାସ ହେଲା, ବସ୍ରେ ଯିବାର 18-19 ବର୍ଷ ହେଲା। ସେଠୁ ଯାହା ଆଣୁଥିଲି ପରିବାର ଚଳୁଥିଲା, 3 ଲକ୍ଷ ପରିବାର ସବୁ ଆମର ଯାହା ଘର ରହିଲୁ। ଏବେ ଯେତେବେଳେ କୁଆଡ଼ୁ କିଛି ନହେଲା ଏବେ 2 ମାସ ହେଲା ବେପାର କଲୁ ଏମିତି ଆଉ। ଏଇ ଫଳ ପରିବା ବିକିବାର, ଏ ତ ଲକଡାଉନ ସଟଡାଉନ ହେଲା, ହଁ ପରିବାର ମଧ୍ୟ ବନ୍ଦ ହେଲା, ଗାଡ଼ି ବି ବନ୍ଦ, କାମ ବି ବନ୍ଦ, କେମିତି ବଞ୍ଚୁ ଚିନ୍ତା କରିପାରୁନୁ ଆମେ। ମୋର ଆଜ୍ଞା ଫୁଲବାଣୀ ବସ୍ ଚଲାଉଥିଲି, ବସ୍ ତ ବର୍ତ୍ତମାନ 5-6 ମାସ ହେଲାଣି ବନ୍ଦ ହେଇକି ଅଛି। ଚଳିବାକୁ ବସ ବଡ଼ ହଇରାଣ, ରାସନ କାର୍ଡ଼ରେ ଯାହା ମିଳୁଛି ସେତିକି ଇଏ କରିକି ଚଳୁଛୁ, କିରାନ ଦୋକାନରୁ ଯାହା ବାକି ଫାକି ଆଣିକି ଚଳୁଛୁ, ଗାଡ଼ି ଚାଲିଲେ ପଇସା ଦେବୁ ବୋଲି କହୁଛୁ। ମଝିରେ 2-3 ମାସ ବେପାର କଲି, ଏଇଟା ପୁରା ସଟଡାଉନ ହେଇଗଲା, ଏବେ ପୁରା ବନ୍ଦ ଅଛି। ଆମ୍ବ ଆଣିକି ଟିକେ ବିକିଲି, ଫଳ ଫଳ ଟିକେ ବିକିଲି, ଏବେ ବର୍ତ୍ତମାନ ତ ପୁରା ବନ୍ଦ ହେଇଗଲା, ସଟଡାଉନ ହେଇଗଲା, କଣ୍ଟେନମେଣ୍ଟ ହେଇଗଲା, କୁଆଡ଼େ ବାହାରିବାକୁ ନାହିଁ ପଦାକୁ, ଚଳିବାଟା ବହୁତ ହଇରାଣ ହେଉଛି ଆଉ। ରାଜ୍ୟରେ ସ୍ୱାଭାବିକ ହୋଇପାରୁନି ବସ୍ ଚଳାଚଳ, ଫଳରେ ଦୀର୍ଘଦିନ ଧରି ବସ୍ଗୁଡ଼ିକ ଗୋଟିଏ ସ୍ଥାନରେ ପଡ଼ି ରହି ଖତ ଖାଇବାକୁ ବସିଲାଣି। ସେପଟେ ଏହାରି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ଲୋକେ ଏବେ ଚିନ୍ତାରେ। ତେଣୁ ସେମାନଙ୍କର ଏଭଳି ସ୍ଥିତିରେ ସରକାର ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ତର୍କ ଷ୍ଟୋଟିଙ୍ଗ।